ଦୋଷ ଦୁର୍ବଳତା ପ୍ରତ୍ୟେକ ଲୋକର ଅଛି, ତାଙ୍କୁ ଏମିତି କାଳି ପକେଇକି ଅପଦସ୍ତ କରିବା ତାଙ୍କୁ ଭାବୁଛନ୍ତି, ଯେଉଁମାନେ କରିଛନ୍ତି ଅନ୍ୟାୟ କରିଛନ୍ତି, ନିହାତି ତଦନ୍ତ ହବା ଦରକାର। କଂଗ୍ରେସ ଅଫିସରେ ଯାଇ କଂଗ୍ରେସ କାଳି ପକେଇ ଏ ଯୋଉ ଅପଦସ୍ତ କରିଛନ୍ତି ତାକୁ ଗୋଟେ କମିଶନ ରାଙ୍କ ପୋଲିସ ଅଫିସର ଇନକ୍ୱାରି କରିବା ଦରକାର, କିଏ ପ୍ରକୃତରେ ଇନଭଲ୍ଭ, ତାଙ୍କୁ ଦଣ୍ଡ ଦବା ଦରକାର। ଭବିଷ୍ୟତରେ ଯେମିତି କଂଗ୍ରେସ ଅଫିସରେ ଏଭଳିଆ ଅପମୃତ୍ୟୁର ଘଟଣା ହଉ, ସେ ଯିଏ ହଉ ବିଶେଷ ଅଫିସ ଭିତରେ ପଶି ଜଣେ ସଭାପତିଙ୍କ ଉପରେ ଏଭଳିଆ ବ୍ୟବହାର କରିବା ମୁଁ ଭାବୁଛି ଠିକ ହେଇନି, ପୁରା ଗଣତନ୍ତ୍ର ପ୍ରତି ନିନ୍ଦନୀୟ। ମୁଁ ଏଭଳିଆ କଂଗ୍ରେସ ଅଫିସ ଭିତରେ ଗୋଟେ ପିସି ସଭାପତିଙ୍କ ଉପରେ କରିବାଟା ଅନ୍ୟାୟ। ହକି ପାଇଁ ଯୋଉ 3 ବର୍ଷ କାଲି ଏକ୍ସଟେନ୍ସନ୍ କରିଛନ୍ତି, ଯେ ସରକାରର ମିନ୍ନେସ୍ ନାହିଁ ଖେଳୁଆଡ଼ି ମାନଙ୍କ ଭିତରେ କରିଥିବା ହେତୁ ମୋହନ ମାଝି ସରକାରକୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ତା ସହିତ କ୍ରୀଡ଼ାର ପ୍ରସାର ପାଇଁ ଫୁଟବଲ କଳିଙ୍ଗ ଷ୍ଟାଡିୟମରେ କର, ଫ୍ରି ଅଫ୍ କଷ୍ଟରେ ଭଲ ଭଲ ଟିମ୍ ଇଣ୍ଡିଆର ଇଣ୍ଡିଆ ବାହାରୁ ଆଣ, ପିଲାମାନେ ଦେଖନ୍ତୁ, ଖେଳୁଆଡ଼ି ହୋଇ ଭବିଷ୍ୟତରେ ବାହାରନ୍ତୁ। ଆମେ ସବୁ ପିଲାଦିନେ ହରେକୃଷ୍ଣ ମହତା ଭୈରବ ମହାନ୍ତି ନାନାଦି ପ୍ରକାର ଫୁଟବଲ କ୍ରିକେଟ ହକି ମ୍ୟାଚ୍ କରୁଥିଲେ, ଆମେ ତାଙ୍କୁ ଦେଖି ଅନୁସରଣ କରି ଫୁଟବଲ ଖେଳୁଆଡ଼ି ହିସାବରେ ବାହାରିଥିଲୁ। ସେମିତି କଳିଙ୍ଗ ଷ୍ଟାଡିୟମଟା ଆମେ କରିଥିଲୁ, ପଡ଼ିଛି ସେମିତି ଖେଳ ହଉ ମାଗଣାରେ ପିଲାମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଯୁବକମାନଙ୍କୁ ଯୁବତୀମାନଙ୍କୁ ଛାଡ଼ି ଦିଆଯାଉ, ସେମାନେ ଖେଳ ଦେଖିକି ଭବିଷ୍ୟତରେ ଭଲ ଫୁଟବଲ ପ୍ଲେୟାର ହୁଅନ୍ତୁ, କ୍ରିକେଟ ପ୍ଲେୟାର ହୁଅନ୍ତୁ, ହକି ପ୍ଲେୟାର ହୁଅନ୍ତୁ, ଭଲି ପ୍ଲେୟାର ହୁଅନ୍ତୁ, ଗେମ୍ର ପ୍ରସାର ହଉ, ଉତ୍କଳର ନାଁ ବଢ଼ୁ, ଓଡ଼ିଶାର ନାଁ ବଢ଼ୁ, ତାହେଲେ ମୋହନ ସରକାର ଖେଳୁଆଡ଼ି ମନ ଭିତରେ କ୍ରୀଡ଼ାକୁ ଯଦି ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ପଞ୍ଚାୟତ ସ୍ତର ଗାଁଠୁ ଆରମ୍ଭ କରି ବ୍ଲକ ସ୍ତର, ସବଡିଭିଜନ ସ୍ତର, ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ଟୁର୍ଣ୍ଣାମେଣ୍ଟ ସବୁ କରିବେ, ଖେଳ ଦେଖିକିରି ନୂଆ ଖେଳୁଆଡ଼ି ଖେଳୁଆଡ଼ି ହେଇକି ବାହାରିବେ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।